ନମସ୍ତେ ଦର୍ଶକ ବନ୍ଧୁ, ମୋ ଭକ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଛୋଟ ହନୁମାନ କେମିତି ହେଲେ ସବୁଠାରୁ ଶକ୍ତିଶାଳୀ, ଏହି କାହାଣୀ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପ୍ରାଚୀନ କାଳରେ ଅଞ୍ଜନୀ ମାତାଙ୍କ ଗର୍ଭରୁ ଜନ୍ମ ନେଲେ ବାଲ ହନୁମାନ। ଛୋଟବେଳେ ସେ ସୂର୍ଯ୍ୟଙ୍କୁ ଫଳ ଭାବି ଆକାଶକୁ ଲମ୍ଫ ପ୍ରଦାନ କରିଥିଲେ ଏବଂ ସୂର୍ଯ୍ୟ ଦେବ ଦେବତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଇନ୍ଦ୍ରଦେବ ସହ୍ୟ ନ କରିପାରି ତାଙ୍କୁ ବଜ୍ର ପ୍ରହାର କରିଥିଲେ ଏବଂ ତଳକୁ ଖସି ପଡ଼ିଥିଲେ ବାଲ ହନୁମାନ। ଏହା ଦେଖି କିନ୍ତୁ ବାୟୁଦେବ କ୍ରୋଧିତ ହେଲେ, କାହିଁକିନା ସେ ତାଙ୍କର ପିତା। ଆଉ କ୍ରୋଧିତ ହୋଇ ପବନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ। କିନ୍ତୁ ସମସ୍ତ ଦେବତା ଆସି ତାଙ୍କୁ ଆଶୀର୍ବାଦ ଦେଲେ, ଶକ୍ତି ପ୍ରଦାନ କଲେ। କିନ୍ତୁ ଋଷିଙ୍କର ଶାପରେ ସେ ଶକ୍ତି ଭୁଲିଗଲେ। ପରିଶେଷରେ ଜାମ୍ବବନ୍ତ କଥାରେ ସେ ପୁଣି ଶକ୍ତି ପାଇଲେ। ଶେଷରେ କମେଣ୍ଟରେ ଲେଖନ୍ତୁ, ଜୟ ଶ୍ରୀ